ଭାବବାଣୀ ଆଉ ଗୋଟେ ହଉଛି ପରଭାଷା। এই ଅଧ୍ୟାୟରେ ଆପଣ ଦେଖିବେ ଭାବବାଣୀ ଆଉ ପରଭାଷା ସମ୍ପର୍କରେ କହୁଛନ୍ତି। ତ ଆଜିର ପ୍ରସଙ୍ଗ ହଉଛି ଭାବବାଣୀ ନା ପରଭାଷା ଉତ୍କୃଷ୍ଟ। ପ୍ରସଙ୍ଗ କଣ? ଭାବବାଣୀ ନା ପରଭାଷା ଉତ୍କୃଷ୍ଟ, କୋଉଟା ଉତ୍କୃଷ୍ଟ? ଅନେକ ଲୋକ ଭାବବାଣୀ ଚାହାନ୍ତି, ଅନେକ ଲୋକ ପରଭାଷା ଚାହାନ୍ତି। ଆଉ ସେ ସମ୍ପର୍କରେ ସାଧୁ ପାଉଲ এই 14 ଅଧ୍ୟାୟରେ ଲେଖୁଛନ୍ତି। ପାଉଲ ପରଭାଷା ଭାବବାଣୀର ପାର୍ଥକ୍ୟକୁ ସେ এই ଅଧ୍ୟାୟରେ ଦର୍ଶାଉଛନ୍ତି। ଆମମାନେ ଭାବବାଣୀର ଦାନ ସମ୍ପର୍କରେ ପ୍ରଥମରେ ଆମମାନେ ଦେଖିବା, ତାପରେ ଆମେ ପରଭାଷା ସମ୍ପର୍କରେ ଅଳ୍ପ ସମୟ ଆମମାନେ ଆଲୋଚନା କରିକି ଦେଖିବା, ଯାହାଦ୍ୱାରା ଆମେ ଏ ଦୁଇଟି ବିଷୟର ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରିବା। ପ୍ରଥମରେ ପ୍ରଥମ 3 ପଦ ପଢିବେ। ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୁଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ତାପରେ 4 ପଦ। ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ଆପଣ 12 ପଦ ପର୍ଯ୍ୟନ୍ତ ପଢି ପଢି ଆସନ୍ତୁ। ତୁମ୍ଭେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା, କିନ୍ତୁ ତୁମ୍ଭେମାନେ ଯେ ଭାବବାଣୀ କୁହ, ଏହା ମୋହର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ଅପେକ୍ଷା ଯେ ଭାବବାଣୀ କହେ, ସେ ଶ୍ରେଷ୍ଠ। ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମ୍ଭମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମ୍ଭମାନଙ୍କର କଣ ଉପକାର କରିବି? ବଂଶୀ ହେଉ ବା ବୀଣା ହେଉ, ନିର୍ଜୀବ ବାଦ୍ୟଯନ୍ତ୍ର ବାଜିଲେ ସୁଦ୍ଧା ଯଦି ସ୍ୱରରେ ପାର୍ଥକ୍ୟ ନଥାଏ, ତେବେ ବଂଶୀରେ କଣ ବାଜୁଅଛି ବା ବୀଣାରେ କଣ ବାଜୁଅଛି, ତାହା କିପରି ଜଣାଯିବ? ପୁଣି ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ? ସେହିପରି ତୁମ୍ଭେମାନେ ମଧ୍ୟ ଯଦି ଜିହ୍ୱା ଦ୍ୱାରା ସହଜ ବୋଧଗମ୍ୟ କଥା ନ କୁହ, ତେବେ କଣ କହୁଅଛ, ତାହା କିପରି ଜଣାଯିବ? କାରଣ ତୁମ୍ଭେମାନେ ଶୂନ୍ୟକୁ କହିବା ପରି ହେବ। ଜଗତରେ ହୋଇପାରେ ଅନେକ ପ୍ରକାର ଶବ୍ଦ ଅଛି, ପୁଣି କୌଣସି ଶବ୍ଦ ଅର୍ଥଶୂନ୍ୟ ନୁହେଁ। ଏଣୁ ମୁଁ ଯଦି ସେହି ଶବ୍ଦର ଅର୍ଥ ନ ବୁଝେ, ତେବେ ଯେ କହେ, ମୁଁ ତାହା ପ୍ରତି ବର୍ବର ପରି ହେବି, ଆଉ ସେ ମୋ ନିକଟରେ ବର୍ବର ପରି ହେବ। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେହି ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ତାପରେ ଆପଣ 18-19 ପଦ ପଢନ୍ତୁ। ମୁଁ ତୁମ୍ଭ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ 5ଟି କଥା କହିବାକୁ ଭଲ ପାଏ। 29-33। ଆଉ 2 ବା 3 ଜଣ ଭାବବାଣୀ କୁହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ। କିନ୍ତୁ ଉପବିଷ୍ଟ ଅନ୍ୟ କାହାରି ପ୍ରତି ଯଦି କୌଣସି ବାକ୍ୟ ପ୍ରକାଶିତ ହୁଏ, ତାହା ହେଲେ ପ୍ରଥମ ଜଣକ ନୀରବ ହେଉ। କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ପୁଣି ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କହିପାର। ଭାବବାଦୀ ମାନଙ୍କ ଆତ୍ମା ଭାବବାଦୀ ମାନଙ୍କର ବଶୀଭୂତ, କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଏଠି ଆମେ ଏତେ ପଦ କାହିଁକି ପଢିଲୁ? ଏଇଥିପାଇଁ ଯେପରି ଆମେ ଭାବବାଣୀ ସମ୍ପର୍କରେ ଭଲରେ ଜାଣିପାରିବୁ। ସେ ପ୍ରଥମରେ କଣ କହୁଛନ୍ତି? ପ୍ରଥମ ପଦରେ
जे प्रेमर अनुसरण कर से 13 अध्याय को आरंभ करी से कौन कहते प्रेमर अनुसरण कर माने प्रेमर पछरे जा तापर से कहते आत्मिक दान सब पाइबा निमंते विशेषत्व जेपरी भगवानी पाई पारो एथि निमंते एकांत चेष्टा कर से कौन कहते आत्मिक दान पाइबा पाई चेष्टा कर तीन पद से कौन कहते ए भगवानी यार आशीर्वाद कौन किंतु जे भगवानी कहे से मनुष्य मानकर निष्ठा उत्साह और सांत्वनार कथा इंग्राजी लेखा रही कौन एडिफिकेशन एक्सोर्टेशन एंड कंफर्ट तीनोटी विषय लेखा रही गोटे कौन निष्ठा उत्साह और सांत्वना किंतु आजिकल ये ऊपर दुईटा देखा जाऊना निष्ठा और उत्साह देखा जाऊना खाली सांत्वना देखा जाए भाववाणी रे ये तीनटा विषय हवा दरकार ये तीनटा आशीर्वाद भाववाणी तीनटा आशीर्वाद कौन गोटे हूँ मनुष्य मान निष्ठा माने एडिफिकेशन आउ गोटे उत्साह एक्सोर्टेशन आउ गोटे सांत्वना जनक कथा कंफर्ट आजिकल देखिए केवल कंफर्ट कथा केवल सांत्वनार कथा केवल आशीर्वाद कथा खाली छान पिला को बुझाइला बेले तुमको घर मिल तुमको गाड़ी मिल तुम किसी अभाव हम ना बड़काटा कौन निष्ठा उत्साह मत रहा दरकार भाववान कम यहाँ मनुष्य मान तीन विषय गोटे कौन एडिफिकेशन से लोकर लाइफ रे उत्तम विषय एडिफाई हुए तार निष्ठा हुए आउ से उत्साहित पाए प्रभु बढ़िया पाए दुख कष्ट निंदा ताड़ना से प्रभु लगी रहे आउ सांत्वना पाउलो आत्मिक दान ये भाववाणी उपमा दौरान आम जो 7 पदर आम पढ़ी पढ़ी आसिलु 12 पद पर्यंत से कौन कहते वीणा की बंशी भी हो कौन हमार अच्छी बादिल जदि स्वर पार्थक्य न कौन हमार स्वर पार्थक्य रहा वीणा ना एटा बंशी तापर 8 पदरे तुरी जदि अस्पष्ट हुए तुरी मध्य कौन हवा दरकार स्पष्ट होगा दरकार तापर 12 पदरे जीवा आम जीवा विषय देखु तो जीवा कौन आप 9 पद 12 पद पढ़ी पढ़ी आसवे जीवा विषय से तुम जीवा द्वारा सहज बोधचक कथा न कह आम शब्द जहाँ भी करुचु जहाँ भी कहूचु स्पष्ट होगा दरकार स्पष्ट भाव मान स्पष्ट होगा दरकार यही कथा से कहते आउ से 29 आम 33 पद जो पढ़लु से दान संपर्क चेतावनी दौरान केमती कौन व्यवहार करे से कौन कहते 2 बा 3 जन भाववाणी कहतु एकाथर को समस्ते भाववाणी कहतु ना यदि मंडली भाववाणी कहवा समय 2 बा 3 जन भाववाणी कहतु अन्य माने विचार करतु ये माने कौन कहते विचार करतु उपविष्ट अन्य कहारी प्रति जदि कौन वाक्य प्रकाश हुए प्रथम जनक नीरव एकाथर को सब भाव माने जड़े कहवा समय अन्य माने शुणा दरकार से कौन कहते 2007 मसीह मु गोटे फास्टिंग प्रेयर जोग देती जबलपुर शेष दिन आमर सभा समाप्त होगा जाऊँ प्रभु सेवा कार्य हम
ଆଉ ମିଟିଂ ସମାପ୍ତ ହବ ଆମେ ଯିବୁ। ସେଇ ସମୟରେ ହଠାତ୍ କିଛି ଭାଇ ମାନେ ଭାବବାଣୀ ଆରମ୍ଭ କରିବେ। ତାପରେ ସମସ୍ତେ ଭାବବାଣୀ କରିବା କାରଣ ତାପରେ ଉଠି ଉଠି ଯାଇକି ସେଇ ବ୍ୟକ୍ତି ବିଶେଷ କହିବା କାରଣ କଲେ ପ୍ରଭୁ ତୁମକୁ ଏଇଟା କହୁଛ। ମତେ ଜଣେ ଭାଇ ମୋ କତିକି ଆସିଲା ଆଉ ସେ ମତେ ମୋ ପାଇଁ ଭାବବାଣୀ କଲେ। ମୁଁ ବୁଝିପାରୁନି। ତାପରେ ସେ ମତେ ସେ ଭାବବାଣୀ ବୁଝାଇ ଦେଲେ। ବୁଝାଇଲା ପରେ ସେ ବାଇବଲର ପଦ କାଢି ଦେଖାଇଲେ ପ୍ରଭୁ ଏଇଟା କହୁଛନ୍ତି। ପ୍ରଭୁ ତୁମକୁ ଏଇଟା କହୁଛନ୍ତି। ସେଇ 2007 ମସିହାରେ ଅନେକ ବର୍ଷ ବିତିଗଲା। ମୁଁ ଭାବୁଥିଲି କଣ ବୋଲି, କିନ୍ତୁ ପରେ ପରେ ମୁଁ ବୁଝିପାରିଲି ସେ ମୋ ବିଷୟରେ କଣ କହୁଛି। ତାଙ୍କ ସ୍ପଷ୍ଟ ଥିଲା ପ୍ରଭୁ ତୁମକୁ କେମିତି ବ୍ୟବହାର କରିବେ, ପ୍ରଭୁ ତୁମକୁ କେମିତି ବ୍ୟବହାର କରିବେ, ପ୍ରଭୁ କହୁଛନ୍ତି ତୁମକୁ କେମିତି ବ୍ୟବହାର କରିବେ, ଏଇଟା ପ୍ରଭୁ କହୁଛନ୍ତି। ମୁଁ କହିଲି ମତେ କେମିତି ବ୍ୟବହାର କରିବେ ଏମିତି? ମୁଁ ତ ଗୋଟେ ଅର୍ଡିନାରୀ ୱାର୍କର ଗୋଟେ। ମତେ ସଂସ୍ଥା ଯାହା ବୋଲେ ଯାଏ ଆ ବୋଲେ ଆସେ, ବସ ବୋଲେ ବସେ। ମୁଁ କେମିତି ଏଟା ହବ? ମୁଁ ଭାବିଲି ହାବାରେ କଥା ହଉଛି ଏବେ। ମାନେ ଆମେ 15 ମିନିଟରେ ସାରିବା ପ୍ରୋଗ୍ରାମ ଟା ପ୍ରାୟ 2-3 ଘଣ୍ଟା ଚାଲିଲା। ସମସ୍ତେ ଭାବାଣୀ କହୁଥାନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଭାବାଣୀ କହୁ। ମୁଁ କହିବା ପାଇଁ ଚାହେଁ ଅନେକ ସ୍ଥାନ। କିଛି ବର୍ଷ ତଳେ ମୁଁ ବରଗଡ଼ ଯାଇଥିଲି। ବରଗଡ଼ରେ ସେଠିକାର ପାଳକ ମହାଶୟ ମୋ କତିକି ଆସି କହୁଛନ୍ତି ପ୍ରଭୁ ତୁମକୁ ଏମିତି ବ୍ୟବହାର କରିବେ ବୋଲି କହୁଛନ୍ତି। ତାପରେ ମୁଁ କହିଲି ଠିକ ଅଛି, ପାଳକ ହିସାବ କହୁଛନ୍ତି। ତା ଟିକେ ସମୟ ପରେ ଜଣେ ଭଉଣୀ ଆସିକି କହୁଛନ୍ତି ଆଜ୍ଞା ମତେ ପ୍ରଭୁ କହୁଛନ୍ତି ଆପଣଙ୍କୁ ପ୍ରଭୁ ଏମିତି ବ୍ୟବହାର କରିବେ। 2 ଜଣ ହେଲା। ହେଲେ ବି ମୋର ମାଇଣ୍ଡରେ ପଶୁନାହିଁ, କାରଣ ମୁଁ ଲିଖିତ ବାକ୍ୟକୁ ହିଁ ବେଶୀ ଗୁରୁତ୍ୱ ଦିଏ। ତାପରେ ହଠାତ୍ ଜଣେ ପାଳକ ଆମ ଘରକୁ ଆସିଲେ କଟକରେ। ସେ ଆସି ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ ତୁମକୁ ଏମିତି ବ୍ୟବହାର କରିବି ବୋଲି କହୁଛନ୍ତି। ଏଭଳି ଭାବରେ 3 ସେଇ ସନ୍ଧ୍ୟାରେ ଆଉ ଜଣେ ପ୍ରଭୁଙ୍କ ଦାସ ଆମ ଘରକୁ ଆସିଥିଲେ। ସେ କହିଲେ ପ୍ରଭୁ ମତେ କହୁଛନ୍ତି ତୁମକୁ କେମିତି ବ୍ୟବହାର। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଯେ ଭାବବାଣୀ କରିବା ସମୟରେ ଅନ୍ୟମାନେ ବିଚାର କରନ୍ତୁ, ଆଉ ଜଣେ କହିବା ସହ ଅନ୍ୟ ଜଣେ ନୀରବ ରୁହନ୍ତୁ। ତାପରେ ସେ କଣ କରୁଛନ୍ତି, କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି ପୁଣି ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ତୁମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କରି ଜଣ ଜଣ କରି କାହିଁକି ତଳକୁ ସେ କଣ କରୁଛନ୍ତି, କାରଣ ଈଶ୍ୱର ବିଶୃଙ୍ଖଳା ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଯେତେବେଳେ ଭାବବାଣୀ କୁହାଯାଉଛି ଶୃଙ୍ଖଳିତ ଭାବରେ କୁହାଯିବା। ମୁଁ ଆପଣମାନଙ୍କୁ କହୁଥିଲି ଆଜିକାଲି ସଭା ସମିତିରେ ଯୋଉ ଭାବବାଣୀ ଗୁଡାକ କୁହାଯାଉଛି, ସେ ଭାବବାଣୀରେ କେବଳ ସାନ୍ତ୍ୱନାର କଥା ଦେଖ। ସାନ୍ତ୍ୱନା। ମୁଁ ଆପଣଙ୍କୁ କହୁଥିଲି ଯୋଉ ଭାଇ ମାନେ ମୋ ବିଷୟରେ କହୁଥିଲେ, ଗୋଟେ କଥା କହୁଥିଲେ, ଆମେ ତୁମକୁ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର କରିବୁ। କହିଲେ ଏଟା କଣ କହୁଛନ୍ତି? ସେତେବେଳେ ପର୍ଯ୍ୟନ୍ତ ଏଇ ନୂଆ ଶସ୍ୟ ମର୍ଦ୍ଦନ ଯନ୍ତ୍ର ମୁଁ ଦେଖିନଥିଲି। ହଠାତ୍ ଗୋଟେ ଜମି ଦେଇକି ମୁଁ ଯାଉଛି, ସେଠି ଧାନ କଟା ହଉଛି। ପ୍ରଭୁ ମତେ ଦେଖାଇଲେ ଆମେ ତୁମକୁ କେମିତି ବ୍ୟବହାର, ତୁମେ ଶସ୍ୟ ଅମଳର କାର୍ଯ୍ୟ କରିବ। କହିବା ପାଇଁ ଚାହେଁ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଥାଏ, କେବଳ କମ୍ଫର୍ଟ ଥାଏ ତାହା ନୁହେଁ। ପ୍ରଭୁ ଯେ କହିଲେ ଆମେ ତୁମକୁ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର କରିବା, ତାର ମାନେ ନୁହେଁ ଯେ ଆମେ ଆରାମରେ ରହିବା। କଷ୍ଟକର ପରିସ୍ଥିତି ଆମେ ଦେଖିଲୁ ଏଇଟା ଭାବବାଣୀ ସମ୍ପର୍କରେ। ଏବେ ଆମେ ପରଭାଷା ବିଷୟରେ ଆମେ ଟିକେ ଚିନ୍ତା କରି ଦେଖିବା। 2 ପଦ ଦେଖିବେ, 14 ପର୍ବ 2 ପଦ। କାରଣ ଯେ ପରଭାଷାରେ କଥା କହେ ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୁଡ ବିଷୟ କହେ।
ତାପରେ ତାର 4ର ପ୍ରଥମ ଅଂଶ ପ୍ରେମ ଯେ ପରଭାଷାରେ କଥା କହେ ସେ ନିଜର ଚେଷ୍ଟା ଜନ୍ମାଏ କିନ୍ତୁ ବାସ୍ ଯେ ଠିକ ଅଛି। এটা ଆମେ ଦେଖୁଛୁ କାରଣ ସେ ପରଭାଷାରେ କଥା କୁହେ ସେ ମନୁଷ୍ୟକୁ କଥା କୁହେ ନାହିଁ କିନ୍ତୁ ଈଶ୍ୱରଙ୍କୁ କୁହେ ତେଣୁ କେହି ତା ବୁଝେ ନାହିଁ ମାତ୍ର ସେ ଆତ୍ମା ଦ୍ୱାରା ନିଗୁଡ ବିଷୟ କୁହେ। ତାପରେ 4 ପଦ ଦେଖୁଛୁ ଯେ ପରଭାଷାରେ କଥା କୁହେ ସେ ନିଜର ନିଷ୍ଠା ଜନ୍ମ। କେତେ ସୁନ୍ଦର ଦେଖୁ ପରଭାଷା ଦ୍ୱାରା ନିଜର ନିଷ୍ଠା ହୁଏ ଭାବବାଣୀ ଦ୍ୱାରା ମଣ୍ଡଳୀର ନିଷ୍ଠା ହୁଏ। ଏ ଦିଟାର ପାର୍ଥକ୍ୟ ଆମେ ଦେଖୁ ଦିଟା ମଧ୍ୟ ଉତ୍କୃଷ୍ଟ ଅଟେ ଆଉ ପରଭାଷା ଦ୍ୱାରା ନିଜର ନିଷ୍ଠା ହୁଏ। ଯେତେବେଳେ ମୁଁ ପରଭାଷାରେ କଥା କୁହେ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରେ ମୁଁ ପରଭାଷାରେ କଥା କରେ ମାଣ୍ଡଳିକ ଭାବରେ ପ୍ରାର୍ଥନା କଲେ ମୁଁ ସାଧାରଣ ଭାବରେ ପ୍ରାର୍ଥନା ବେଳେ ବେଳେ ଦଳଗତ ଭାବରେ ମଧ୍ୟ ହୁଏ। ଆଉ ଏଠି ମୁଁ ଦେଖୁଛି ଯେ ଭାବବାଣୀ କୁହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତାପରେ ଯଦି ଆମେ 13ର 17 ଟିକେ ପଢିବେ 13ରୁ 17 ଅତଏବ ଯେ ପରଭାଷାରେ କଥା କହେ ସେ ଯେପରି ଅର୍ଥ କରିପାରେ ଏଥି ନିମନ୍ତେ ପ୍ରାର୍ଥନା କରୁ କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ ତେବେ ମୋହର ଆତ୍ମା ପ୍ରାର୍ଥନା କରେ କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ତେବେ କର୍ତ୍ତବ୍ୟ କଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି ଆତ୍ମା ଦ୍ୱାରା ସ୍ତୁତିଗାନ କରିବି ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି ନତୁବା ତୁମ୍ଭେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ ତେବେ ସାଧାରଣ ଲୋକ ତୁମ୍ଭ କଥା ନ ବୁଝିବାରୁ କିପରି ତୁମ୍ଭ ଧନ୍ୟବାଦରେ ଆମେନ୍ କହିବ। ତେଣୁ ତୁମ୍ଭେ ଉତ୍ତମ ରୂପେ ଧନ୍ୟବାଦ ଦେଉଅଛ ସତ କିନ୍ତୁ ସେହି ଅନ୍ୟ ଜଣର ନିଷ୍ଠା ହୁଏ ନାହିଁ। ଏଠି କେତେ ସୁନ୍ଦର ଦେଖନ୍ତୁ ସ୍ପଷ୍ଟ ଭାବରେ ସେ ବ୍ୟାଖ୍ୟା କରୁଛି। ଆତ୍ମିକ ଦାନ ବିଷୟରେ କହିଲେ ଆତ୍ମିକ ଦାନ ତୁମକୁ ଦରକାର କିନ୍ତୁ ଆତ୍ମିକ ଦାନକୁ କେମିତି ବ୍ୟବହାର କରାଯିବ ତାହା ବି ସେ ଅଧ୍ୟାୟରେ କହୁଛି। ଆମେ ଭାବୁଛୁ ଭାବବାଣୀ କିଛି ଲୋକ ପାଇଁ ପରଭାଷା କିଛି ଲୋକ ପାଇଁ ଆମେ ତ ବିଶ୍ୱାସୀ ଆମେ ତ ମଣ୍ଡଳୀ ଯାଉଥିବା ଆସୁଥିବା କିନ୍ତୁ ଏଇଠି ଆମେ ଦେଖୁଛୁ ଏହା ମଣ୍ଡଳୀ ପାଇଁ ଗୋଟେ ଦାନ ଅଟେ। 13 ପଦ ଆମେ ଦେଖୁଛୁ ଅତଏବ ଯେ ପରଭାଷାରେ କଥା କୁହେ ସେ ଯେପରି ସେଥିରେ ଅର୍ଥ କରିପାରେ ଏଥି ନିମନ୍ତେ ପ୍ରାର୍ଥନା କରେ। ମୁଁ କଟକରେ ଗୋଟେ ପ୍ରାର୍ଥନାରେ ଯାଏ ସେଠିକାର ବାଳକ ପରଭାଷାରେ ପ୍ରାର୍ଥନା କରେ ଆଉ ସେ ପ୍ରାର୍ଥନା କରିବା ସମୟ ଶୁଣିଥାଏ ସେ କଣ କହୁଛନ୍ତି ସେ ପରଭାଷା କହୁ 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 ତାର ଅର୍ଥ ବି କୁହ ତାର ଅର୍ଥ ମଧ୍ୟ ସେ କହୁଥାନ୍ତି ଅନେକ ବୁଝିପାରନ୍ତି ନାହିଁ ସେ କୁହନ୍ତି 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 ତାପରେ ସେ ଅର୍ଥ ବି କରେ। ପରଭାଷା କହିବା ସମୟରେ କଣ ଲେଖା ଅଛି ପରଭାଷାରେ କଥା କୁହେ ସେ ଯେପରି ଅର୍ଥ କରିପାରେ ଏଥି ନିମନ୍ତେ ପ୍ରାର୍ଥନା କରୁ ଆଉ ସେ ପରେ କହୁଛନ୍ତି ପରଭାଷାରେ ପ୍ରାର୍ଥନା କରିବା ଆଉ ଆତ୍ମାରେ ପ୍ରାର୍ଥନା କରିବା କିନ୍ତୁ ମୋର ବୁଦ୍ଧି ଫଳ ହୁଏ। ତେଣୁ ଆମେ କେମିତି ପ୍ରାର୍ଥନା କରିବା ଆତ୍ମାରେ ବି ପ୍ରାର୍ଥନା କରିବା ବୁଦ୍ଧିର ସହିତ ମଧ୍ୟ ପ୍ରାର୍ଥନା କରିବା ଉଚିତ। ତାପରେ ଆପଣ 34 ଆଉ 35 ପଦ ପଢନ୍ତୁ। ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇନାହାନ୍ତି ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତ ହୋଇ ରୁହନ୍ତୁ। ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି ତେବେ ଘରେ ଆପଣ ଆପଣ ସ୍ୱାମୀମାନଙ୍କୁ ପଚାରନ୍ତୁ କାରଣ ମଣ୍ଡଳୀ ମଧ୍ୟରେ କଥା କହିବା ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। କଣ ଈଶ୍ୱରଙ୍କ ବାକ୍ୟ କି ତୁମ୍ଭମାନଙ୍କ ଠାରୁ ବାହାରି ଅଛି ଅବା କେବଳ ତୁମ୍ଭମାନଙ୍କ ନିକଟକୁ ଆସିଅଛି? କେହି ଯଦି ଆପଣଙ୍କୁ ଭାବବାଦୀ ବା ଆତ୍ମିକ ଦାନ ପ୍ରାପ୍ତ ବୋଲି ମନେ କରେ ତାହା ହେଲେ ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଲେଖୁଅଛି ସେହି ସବୁ ଯେ ପ୍ରଭୁଙ୍କ ଆଜ୍ଞା ଏହା ଯେ ଜ୍ଞାତ ହେଉ କିନ୍ତୁ କେହି ଯଦି ଜ୍ଞାତ ନ ହୁଏ ତେବେ ସେ ଅଜ୍ଞାତ ରହୁ। ଥ୍ୟାଙ୍କ ୟୁ ଏଠି ଆମେ ଦେଖୁ ସେ ପରଭାଷା ଦାନର
ପରବର୍ତ୍ତୀ ବିଷୟ ଗୁଡା ସେ କହୁଛନ୍ତି। ଗୋଟେ ହଉଛି ପରଭାଷାର ଉଦ୍ଦେଶ୍ୟକୁ ବୁଝେଇଲେ, ତାପରେ ପରଭାଷା କହିବାର ନିୟମ ସେ ବୁଝେଇଲେ, ପରଭାଷା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯିବା ଦରକାର ସେଇଟା ମଧ୍ୟ କହିଲେ। ତାପରେ ଦୁଇରୁ ତିନିରୁ ଅଧିକ ଲୋକ ପରଭାଷା ନ କୁହନ୍ତୁ, ଆଉ ଜଣେ କହିବା ସମୟରେ ଜଣେ ନୀରବ ରୁହନ୍ତୁ, ଆମେ 37 ପଦରେ ଦେଖୁଛୁ। ତାପରେ ବ୍ୟାଖ୍ୟା ସମୟରେ ଅନ୍ୟମାନେ ନୀରବ ରହିବା ଦରକାର, ଜଣେ ଯଦି ବ୍ୟାଖ୍ୟା କରୁଛନ୍ତି ଅନ୍ୟମାନେ ନୀରବ ରହିବା ଦରକାର। ତାପରେ ସେ କଣ କହୁଛନ୍ତି, ମଣ୍ଡଳୀର ମହିଳା ମାନେ ଭାବବାଣୀ କି ପରଭାଷା ନ କୁହନ୍ତୁ, କିନ୍ତୁ ମଣ୍ଡଳୀର ଦେଖିବେ ସ୍ତ୍ରୀ ଲୋକମାନଙ୍କ ପରଭାଷା ଭାବବାଣୀ କୁହନ୍ତି। ସେ କଣ ବୋଲି କହୁଛନ୍ତି, ସାଧୁ ମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ ସେପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତି। ଏଠି ସେ ପ୍ରଚାର କରିବା ସମ୍ପର୍କରେ କହୁନାହାନ୍ତି, ଏଇ ଯୋଉ ଅଂଶଟି ବ୍ୟାଖ୍ୟା କରି ଆସୁଛନ୍ତି ସେ ପରଭାଷା ଭାବବାଣୀ କହିବା ବିଷୟରେ କହୁଛନ୍ତି। ତ କଣ ଲେଖାଯାଉଛି, ଏମାନେ ପରଭାଷା ଭାବବାଣୀ କହିବା ସମୟରେ ନୀରବ ରୁହନ୍ତୁ। ତାପରେ ଲେଖାଯାଉଛି 35 ପଦରେ, ସେମାନେ ଯଦି କୌଣସି ଜିନିଷ ବୁଝିବାକୁ ଇଚ୍ଛା କରନ୍ତି ତେବେ ଘରେ ଆପଣା ସ୍ୱାମୀ ମାନଙ୍କୁ ପଚାରନ୍ତୁ, କାରଣ ମଣ୍ଡଳୀ ମଧ୍ୟରେ କଥା କହିବା ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। ତ ଏଇ ପଦକୁ ଧରିକି ଲୋକମାନେ କୁହନ୍ତି ନାଇଁ ନାଇଁ ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ପ୍ରଚାର କରିବାର ନାହିଁ, ମଣ୍ଡଳୀରେ ଠିଆ ହେବା କଥା ନାହିଁ, ମଣ୍ଡଳୀରେ କଥା ହେବା କଥା ନାହିଁ। କିନ୍ତୁ ଏଇଠି ସେ କଣ କହିବା ପାଇଁ ଚାହୁଁଛନ୍ତି, ଭାବବାଣୀ ଆଉ ପରଭାଷା ସମ୍ପର୍କରେ ବ୍ୟାଖ୍ୟା କରୁଛନ୍ତି। ସେମାନେ କଣ ଯଦି କୌଣସି ବୁଝିବା ପାଇଁ ଚାହୁଁଛନ୍ତି ଘରେ ଆପଣଙ୍କ ସ୍ୱାମୀକୁ ବୁଝାନ୍ତୁ, ତାଙ୍କୁ ପଚାରନ୍ତୁ। ତାପରେ ଉଭୟ ଦାନର ପାଇଁ ସେ ଗୋଟେ ପରାମର୍ଶ ଦଉଛନ୍ତି। ଆପଣ 20 ପଦ ଦେଖିବେ, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। କଣ ହୁଅ, ପ୍ରଥମ ବିଷୟ ଶିଶୁ ତୁଲ୍ୟ ହୁଅ ନାଇଁ। ତାପରେ 26 ପଦ, ହେ ଭାଇମାନେ, ତେବେ କର୍ତ୍ତବ୍ୟ କଣ? ତୁମ୍ଭେମାନେ ସମବେତ ହେବା ସମୟରେ କୀଟ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ ଏପରି ପ୍ରତ୍ୟେକର କିଛି ନା କିଛି ଅଛି, ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ। ଦ୍ୱିତୀୟ ବିଷୟ ସେ କଣ କହୁଛନ୍ତି, ପ୍ରଥମ ବିଷୟ ତୁମେ ଶିଶୁ ତୁଲ୍ୟ ହୁଅ ନାହିଁ, ଦ୍ୱିତୀୟ ବିଷୟ ସେ କଣ ବୋଲି କହୁଛନ୍ତି, ସମସ୍ତ ବିଷୟ ନିଷ୍ଠା ନିମନ୍ତେ କର। ତାପରେ 39 ପଦ ପଢନ୍ତୁ, 39 ପଦ, ଏଣୁ ହେ ମୋହର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର, ପୁଣି ପରଭାଷାରେ କଥା କହିବାକୁ ମନା ନ କର। ସେ କଣ କହୁଛନ୍ତି, ଭାବବାଣୀ କହିବାକୁ ଚେଷ୍ଟା କର, କିନ୍ତୁ କଣ କର, ପରଭାଷା କହିବାକୁ ମନା କର ନାହିଁ। ତାପରେ 33 ପଦ, କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। 40 ପଦ, କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାର ଅନୁସାରେ କରାଯାଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଭାବବାଣୀ ଆଉ ପରଭାଷା ବିଷୟ କହିଲା ବେଳକୁ କଣ କରାଯିବ, ଯେ ତୁମେ ଶିଶୁ ପରି ହୁଅ ନାହିଁ, ବୁଦ୍ଧିରେ ଶିଶୁ ପରି ହୁଅ ନାହିଁ, ଅନ୍ୟର ନିଷ୍ଠା ଚେଷ୍ଟା କର, ଭାବବାଣୀ କହିବାକୁ ଇଚ୍ଛା କର, ପରଭାଷାକୁ ମନା କର ନାହିଁ। ତାପରେ କଣ କେତେ ସୁନ୍ଦର ଭାବରେ ସେ 33 ପଦରେ କଣ କହୁଛନ୍ତି, ଈଶ୍ୱର ବିଶୃଙ୍ଖଳା ଈଶ୍ୱର ନୁହନ୍ତି, ସମସ୍ତ ବିଷୟ ଶୃଙ୍ଖଳିତ ଭାବରେ କରାଯାଉ। ତାପରେ 40 ପଦରେ ସମସ୍ତ ବିଷୟ ସୁଧାରା ଅନୁସାରେ କରାଯାଉ, ବିହିତ ମତେ କରାଯାଉ। ତାପରେ ଆମେ ଦେଖିବା 36 ପଦରୁ 38 ପଦ, କଣ ଈଶ୍ୱରଙ୍କ ବାକ୍ୟ କି ତୁମ୍ଭମାନଙ୍କ ଠାରୁ ବାହାରି ଅଛି, ଅବା କେବଳ ତୁମ୍ଭମାନଙ୍କ ନିକଟକୁ ଆସିଅଛି? କେହି ଯଦି ଆପଣଙ୍କୁ ଭାବବାଦୀ ବା ଆତ୍ମିକ ଦାନ ପ୍ରାପ୍ତ ବୋଲି ମନେ କରେ, ତାହା ହେଲେ ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଲେଖୁଅଛି ସେଇ ସବୁ ଯେ ପ୍ରଭୁଙ୍କ ଆଜ୍ଞା, ଏହା ସେ ଜ୍ଞାତ ହେଉ। କିନ୍ତୁ କେହି ଯଦି ଜ୍ଞାତ ନ ହୁଏ, ତେବେ ସେ
ଅଜ୍ଞାତ ରହୁ। ଏଣୁ ହେ ମୋହର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର, ପୁଣି ପର ଭାଷାରେ କଥା କହିବାକୁ ମନା ନ କର। କିନ୍ତୁ ଏଠି ଆମେ ଦେଖୁଛୁ କଣ, ଯୋଉ କଥା କୁହାଯାଉଛି ତାକୁ ତୁମେ ମାନ। ଏଇଟା ସେ କହୁଛନ୍ତି, କଥା ଗୁଡାକ ମାନ, ଯାହା ଭାବବାଣୀରେ କୁହାଯାଉଛି ବା ପରଭାଷାରେ କୁହାଯାଉଛି, ଏଇଟା ତୁମେ କଣ କର, ମାନ। ତେଣୁ ପରମେଶ୍ୱର ତୁମ ସହିତ କଥା ହଉଛି। କେତେ ସୁନ୍ଦର ଭାବରେ ଏ ଅଧ୍ୟାୟରେ ସେ ଭାବବାଣୀ ଆଉ ପରଭାଷାର ପାର୍ଥକ୍ୟ ବୁଝାଉଛନ୍ତି। ଭାବବାଣୀ କଣ କରେ, ଏହା ମନୁଷ୍ୟର ନିଷ୍ଠା ଜନ୍ମାଏ। ଆଉ ସେ ନିଷ୍ଠା କଣ, ପ୍ରଥମେ ନିଷ୍ଠା, ତାପରେ ଉତ୍ସାହ, ତାପରେ ସାନ୍ତ୍ୱନା। ଆପଣ ଦେଖିବେ ଯେ ଭାବବାଣୀ କହିବା ସମୟରେ ଇଏ କେବଳ ସାନ୍ତ୍ୱନାର କଥା କହୁଛନ୍ତି, ଇଏ ଏଡିଫିକେସନ ର କଥା କହୁଛନ୍ତି, ଏକ୍ସୋର୍ଟେସନ ର କଥା କହୁଛନ୍ତି, ନା ଖାଲି କମ୍ଫର୍ଟ ର କଥା କହୁଛନ୍ତି, ଖାଲି ସାନ୍ତ୍ୱନାର କଥା କହୁଛନ୍ତି। ଆପଣ ଦେଖିବେ ସେଟା। ତାପରେ ଯେ ପରଭାଷାର କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ। ଯେ ଭାବବାଣୀ କୁହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। এই ସ୍ଥାନରେ ସେ ଦୁଇଟି ବିଷୟର ଉତ୍କୃଷ୍ଟତାକୁ ଆମମାନଙ୍କ ମଧ୍ୟରେ ରଖୁଛନ୍ତି। ତେଣୁ ସେ କହୁଛନ୍ତି ପରଭାଷା କୁହ, ଭାବବାଣୀ ମଧ୍ୟ। ଯେ ଭାବବାଣୀ କହୁଛି ତାର ଅର୍ଥ ବି କରାଯାଉ, ପରଭାଷାର ମଧ୍ୟ ଅର୍ଥ କରାଯିବା ଦରକାର, ବୁଝିବା ଦରକାର। ଆଉ ସୁଧାରା ଅନୁସାରେ କରାଯାଉ, ତା ଗଣ୍ଡଗୋଳ କୋଳାହଳ ପରି ନ ହେଇକି ଲୋକମାନେ ଶୁଣିବା ଦରକାର। ବାଣୀ ସ୍ପଷ୍ଟ ହେବା ଦରକାର। ବାଣୀଟା ସ୍ପଷ୍ଟ ହେବା ଦରକାର, ବୀଣା ହଉ ବା ବଂଶୀ ହଉ, ତାର ବାଣୀ ସ୍ପଷ୍ଟ ହେବା ଦରକାର। ଜିଭାରେ କହୁଛୁ, ତା ଯଦି ସ୍ପଷ୍ଟ ହବ ନାହିଁ, କେମିତି ବୁଝିବେ ଖନେଇ ଖନେଇ? ତା ସ୍ପଷ୍ଟ ହେବା ଦରକାର, ତୁରି ଧ୍ୱନି ସ୍ପଷ୍ଟ ହେବା ଦରକାର। ତେଣୁ ପରଭାଷା ବି ସ୍ପଷ୍ଟ, ଭାବବାଣୀ ସ୍ପଷ୍ଟ ହେବା ଦରକାର। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କଥା ହୁଅନ୍ତୁ, କଥା ହୁଅନ୍ତୁ। ମୋର ସେବା କାର୍ଯ୍ୟରେ ମୁଁ ଦେଖିଛି, ଜଣେ ଭାଇ ମୋ ସହିତ 5 ମିନିଟ କଥା ହେବା ପାଇଁ ବାଲେଶ୍ୱରରୁ ଆସିଥିଲେ। 5 ମିନିଟ କଥା ହେବା, କଟକରୁ ବାଲେଶ୍ୱର ବହୁତ ବାଟ। ମୁଁ ସେଇ ସମୟରେ କଟକରେ ଗୋଟେ ମିଟିଂରେ ଥାଏ। ସେ ଭାଇ ଫୋନ କଲେ ଯେ ମୁଁ ଆସୁଛି ଆପଣଙ୍କୁ ସାକ୍ଷାତ କରିବା। ଆପଣଙ୍କୁ 5 ମିନିଟ ମୁଁ ସାକ୍ଷାତ କରିକି ପଳେଇବି। ମୋର ପ୍ରୋଗ୍ରାମ ସରିଲା, ମୁଁ ଅଟୋ ନେଇକି ସେଠିକି ଗଲି। ଗଲା ପରେ ସେ ଥିଲେ, ବାଥରୁମ ଯାଇଥିଲେ, ଆସିକି ଧୁଆ ଧୋଇ ବସିଲେ, ଆଉ କହିଲେ ପ୍ରଭୁ ମତେ ଏଇଟା କହୁଛନ୍ତି ଆପଣଙ୍କୁ କହିବା, ଏଇଟା ମୁଁ କହିବା ପାଇଁ ଆସିଛି ଆପଣଙ୍କୁ। କହିଲା ପରେ ସେ ସିଧା ବ୍ୟାଗ ଧରିଲେ, ଆଉ ସେ ବସ ଷ୍ଟାଣ୍ଡକୁ ପଳେଇଲେ। ସେ ଭାଇ ପଚାରିଲେ, ଆଜ୍ଞା ଆପଣ ଏବେ ଆସିଥିଲେ, କୁଆଡେ ଯାଉଛନ୍ତି? ନାଇଁ ନାଇଁ, ପ୍ରଭୁ ମତେ କାଲି 5 ମିନିଟ ପାଇଁ ପଠେଇଥିଲେ। 5 ମିନିଟ ପାଇଁ ପଠେଇଥିଲେ, କହିଲେ ସେ ଚାଲିଗଲେ। ତାପରେ ହଠାତ୍ ମୁଁ ଗୋଟେ ଚର୍ଚ୍ଚରେ ମୁଁ ଯାଇଥାଏ, ମିଟିଂ ଚାଲିଥାଏ, ସେ ଚର୍ଚ୍ଚର ପଛରେ ମୁଁ ଠିଆ ହେଇଥାଏ। ଜଣେ ଭାବବାଣୀ କହୁ କହୁ କହିଲେ, ପଛ ଲାଇନରେ ଜଣେ ଭାଇ ଠିଆ ହେଇଛନ୍ତି, ପ୍ରଭୁ ତାଙ୍କୁ ଏଇଟା କହୁଛନ୍ତି। ପଛ ଲାଇନରେ ମୁଁ ଜଣେ ଆକା ଠିଆ ହେଇଥିଲି, ସେଇ ଚେୟାର ଗୁଡାକରେ ମୁଁ ଜଣେ ଆକା ଠିଆ ହେଇଥିଲି। ମୁଁ କହିଲି, ଏମାନଙ୍କର ଅଭ୍ୟାସ ଅଛି ଯେ ନୂଆରେ ଆସିଲେ ତା ଉପରେ ଭାବବାଣୀ କହିବା। ମୁଁ ଟିକେ ହେଳା ଭାବରେ ନେଲି, କିନ୍ତୁ ପରବର୍ତ୍ତୀ ସମୟ ମୁଁ ଦେଖିବାକୁ ପାଇଲି, କାହିଁକି ମୁଁ କହୁଛି ଯେ ଭାବବାଣୀ ମଧ୍ୟ ସ୍ପଷ୍ଟ ଭାବରେ ବୁଝିବେ। ହୁଏତ ସେଇ ସମୟରେ ଆମ ପାଇଁ ସ୍ପଷ୍ଟ ନଥାଏ, ପରବର୍ତ୍ତୀ ସମୟ ବୁଝିପାରୁ। ପ୍ରଭୁ ଆପଣ ମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଅଧ୍ୟାୟରେ ପାଉଲ କେତେ ସୁନ୍ଦର ଭାବରେ ମଣ୍ଡଳୀରେ ଆତ୍ମିକ ଦାନର ଆବଶ୍ୟକ ଅଛି, ଆଉ ଦାନ ବିଭିନ୍ନ ପ୍ରକାର। ଆମେ 12 ଅଧ୍ୟାୟରେ ଦେଖୁଥିଲୁ, ଅନେକ ପ୍ରକାର ଦାନ ଅଛି। ଆଜି ସେ ଭାବବାଣୀ ଆଉ ପରଭାଷା ବିଷୟରେ ବ୍ୟାଖ୍ୟା କରୁ, କାରଣ ଆଜିର ସମୟରେ ମଣ୍ଡଳୀରେ ଅନ୍ୟ ଦାନ ଗୁଡାକ ପ୍ରତି ଲୋକମାନେ ଏତେ ଆଗ୍ରହ ନୁହନ୍ତି। ସେମାନଙ୍କୁ ପରଭାଷା କହିବା, ଭାବବାଣୀ କହିବା ହିଁ ତାଙ୍କ ପାଇଁ ବହୁତ ବଡ ଦାନ ପରି ମନେ ହୁଏ। କିନ୍ତୁ ଅନ୍ୟ ଦାନ ଗୁଡିକ ବିଷୟରେ ସେମାନେ ଏତେ ମାତ୍ରାରେ ଅବଗତ ନୁହନ୍ତି, ଏତେ ମାତ୍ରାରେ ସେମାନେ ଆଗ୍ରହୀ ମଧ୍ୟ ନୁହନ୍ତି। ଯେମିତି ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ତତ୍ତ୍ୱାବଧାନ କରିବା, ଏଗୁଡିକ ବିଷୟରେ ଲୋକମାନେ ଏତେ, ଯଦି ଜ୍ଞାନର ବାକ୍ୟ କହିବା, ସାହାଯ୍ୟ କରିବା, ପରାମର୍ଶ ଦେବା, ପରିଚାଳନା କରିବା,
এইটাକୁ ଦାନ ବୋଲି କୁହାଯାଏନି। ଦେଖିବେ କିଛି କିଛି ଲୋକ ମଣ୍ଡଳୀକୁ ଏତେ ସୁନ୍ଦର ଭାବରେ ପରିଚାଳନା କରୁଛି, କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ ପରିଚାଳନା କରୁଛି। କାଲି ମୁଁ ଯାଇଥିଲି ଭୁବନେଶ୍ୱରରେ ଗୋଟେ ମିଟିଂରେ, ଗୋଟେ ପାଷ୍ଟର୍ସ ମିଟିଂରେ ଗୋଟେ ସ୍ୱାମୀ ସ୍ତ୍ରୀ ସେଇଟାକୁ ଆୟୋଜନ କଲେ। ଗୋଟେ ସ୍ୱାମୀ ସ୍ତ୍ରୀ, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ସ୍ୱାମୀ ମତେ ଭଲରେ କଥା ହେଇ ପାରୁନାହାନ୍ତି, ସେ ସ୍ତ୍ରୀ ମତେ ଭଲରେ କଥା ହେଇପାରୁ, ଦୁଇ ଜଣ ମତେ ଭଲରେ କଥା ହେଇ, ବହୁତ ସରଳ ଲୋକ ଥିଲା, କେତେ ସରଳ, ଭଲରେ କଥା ମତେ ହେଇ ପାରୁନାହାନ୍ତି, କିନ୍ତୁ ଏତେ ବଡ ମିଟିଂ ସେ ଆୟୋଜନ କରିଛି, ବିରାଟ ମିଟିଂ ଆୟୋଜନ କରିଛନ୍ତି, ଅନେକ ପ୍ରମୁଖ ଦାସ ଦାସୀ ମାନେ ଆସିଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି, ସୁନ୍ଦର ଭାବରେ ଆୟୋଜନ କରିପାରୁଛନ୍ତି। ପରମେଶ୍ୱର ସମସ୍ତଙ୍କୁ ବିଭିନ୍ନ ଦାନ ଦେଇଛନ୍ତି, ସେ ଦାନକୁ ଆମେ ବୁଝିବା ଦରକାର ଆଉ ବ୍ୟବହାର କରିବା ଦରକାର। ଆଜି ଆମେ ଭାବବାଣୀ ଆଉ ପରଭାଷା ବିଷୟ ଦେଖିବୁ। ଭାବବାଣୀ ଦ୍ଵାରା କଣ ହୁଏ, ମଣ୍ଡଳୀର ନିଷ୍ଠା ହୁଏ, ପରଭାଷା ଦ୍ଵାରା ନିଜର ନିଷ୍ଠା ହୁଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରୁ।